ସିଏ ମୋର ଝିଅ କେମିତି ଝିଅ ଖାଲି ଜନ୍ମକର୍ତ୍ତ ନେଇ ଝିଅ ହେଇଗଲା ନୁହେଁ ସିଏ ମୋର ଝିଅ ମୋତେ କେହି ପଠେଇନି ମୁଁ ଆସିଛି ଖାଲି ମିଡ଼ିଆ ସାମ୍ନାକୁ ଆସିବି ଯେ କ'ଣ ପାଇଁ ମିଡ଼ିଆ ମାନଙ୍କର ସେ ଭଉଣୀ ନୁହେଁ ପଦକ୍ଷେପ ମାନେ ସାଙ୍ଘାତିକ ପଦକ୍ଷେପ ନେବି କାରଣ ଏଇଟା ମୋର ଝିଅର କଥା ବାବୁସାନଙ୍କ କଥା ବାବୁସାନ କୋଟି ଚାରି କୋଟି ଓଡ଼ିଆଙ୍କର ହୃଦୟର ଗୋଟେ ଲୋକ ସେ ବାବୁସାନ ଏମିତି ମାନ ସମ୍ମାନ ନେବାଟା ମୁଁ ଉଚିତ ମନେ କରୁନି ନାଇଁ ଘଟଣା କିଛି ଘଟିନି ଯୋଉ ଘଟିଛି ଏମିତି ପ୍ରତ୍ୟେକ ଘରେ ଘଟେ କିନ୍ତୁ ମିଡ଼ିଆକୁ ମୁଁ ଏତିକି କହିବି ସିଏ କଣ ଆପଣଙ୍କର ଭଉଣୀ ନୁହେଁ ବାବୁସାନ କଣ ଭାଇ ନୁହେଁ ମୁଁ ସମାଧାନ କରିବି କୌଣସି ସୁପ୍ରିମକୋର୍ଟ ଜାଣିବାକୁ ଚାହିଁବି ଆଜ୍ଞା ଶୁଣନ୍ତୁ ଅପରାଜିତାଙ୍କ ବିଷୟରେ ମୁଁ ପଦେ କହୁଛି ସେ ଦେଖନ୍ତୁ ବାହାରକୁ ଯାଆନ୍ତି ତାଙ୍କ ଦେହରୁ ଅଧା ଇଞ୍ଚ ଲୁଗା ଖସେନି ତା ମାନେ ସେ ଗୋଟେ ମୟସୀ ମହିଳା ତାକୁ ଏଭଳିଆ କଷ୍ଟ ଦେବା ଆଉ ତା ଘର ପ୍ରତି ଏମିତି ଅତ୍ୟାଚାର ବାବୁ ମତେ ବହୁତ ଭଲ ପାଏ ଲାଇଫ ଟୁ ହଁ ଏବେ ଯୋଉ ଆୱାର୍ଡ ନେଲି ମୁଁ ପୁରୀରେ ଗଜପତି ଥିଲେ ସିଏ ମୋ ପାଖରେ ଆସି ମୁଁ କହିଲି ମୋ କୋଳରେ ବସ୍ ତାକୁ ବୁଝେଇବା ଦରକାର ନାହିଁ ବାବୁସାନ କିଏ ବୁଝେଇବା ଦରକାର ନାହିଁ ବାବୁସାନ ବହୁତ ଭଲ ପିଲା କିଛି ବୁଝିବା ଦରକାର ନାହିଁ ହଁ ପକ୍କା ତା କଥା ଛାଡି ଦିଅନ୍ତୁ ତା କଥା ଛାଡି ଦିଅନ୍ତୁ ତା କଥା ସିଏ ଶୁଣନ୍ତୁ କିଛି କାହାକୁ ବୁଝିବା ଦରକାର ନାହିଁ ହଁ ସେଇଟା ହଁ ନିଶ୍ଚୟ ଶୁଣ ତୃପ୍ତି ବୋଲି ଛାଡ଼ିଦେଲା ମୁଁ ସେଇ ଜାଗାରେ ହେଇଥିଲେ ମର୍ଡର କରିଦେଇଥାନ୍ତି ଯିଏ ମୋର ହଜବେଣ୍ଡ ପାଖକୁ ଆସିଥାନ୍ତା ମୁଁ ତାକୁ ମର୍ଡର କରିଦେଇଥାନ୍ତି ମୁଁ ସେମିତିଆ ବାବୁସାନ କଥା କହୁନି ମୁଁ କହୁଛି ଆପଣ ଯୋଉ ଝିଅ କଥା ପଚାରିଲେ ହଁ ସେ ଝିଅ କଥା କହୁଛି କାହିଁକି ସେ ଝିଅ କଥା କାହିଁକି ଆପଣ ଉଠାଉଛନ୍ତି ସେ ଝିଅ ସିଏ ବି ଜଣଙ୍କର ଝିଅ ତା କଥା ଉଠାନ୍ତୁନି ମୁଁ ବାବୁସାନ କଥା କହୁଛି ବାବୁସାନ ଗୋଟେ କିଛି ଘଟିନି ଶୁଣନ୍ତୁ ଗୋଟେ ଗ୍ରେଟ୍ ଶୁଣନ୍ତୁ ଘର ସେ କାହିଁ ଛାଡ଼ିବ ପରିବାର ସେ କାହିଁ ଛାଡ଼ିବ ସିଏ ଅଭିଯୋଗ କରୁଛି ତାକୁ ମୁଣ୍ଡକୁ ବାୟସ କରାହେଇଛି ମୋର ଯିଏ ଡକ୍ଟର ଅମ୍ରିତ ପର୍ଯୋଶୀ ଗୋଲ୍ଡ ମେଡାଲିଷ୍ଟ ଯାଏ ଫରେନ୍ ସବୁ ମାସରେ ଟ୍ରିଟମେଣ୍ଟ କରିବାକୁ ମୁଁ ତାକୁ ପାନୀୟ ଔଷଧ ଦେଇଦେବି ସେଠୁ ତା ମୁଣ୍ଡ ଯିଏ ଯେତେ ବିଷୟ ଔଷଧ ଦେଇଛି ସବୁ ଇଏ ହେଇଯିବ ତେଣୁ ମୁଁ ଚାହୁଁଛି ବାବୁସାନ ତା ୱାଇଫ୍ ଆଉ ଅପରାଜିତା ମହାନ୍ତି ଉତ୍ତମ ମହାନ୍ତି ଗୋଟେ ଭଲ ଫ୍ୟାମିଲି ଏମିତି ୱାର୍ଲଡ଼ରେ ନାହିଁ